ଆପଣମାନଙ୍କୁ ଯଦି ଭେଣ୍ଡି ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ଭେଣ୍ଡିର ଏ ରେସିପି ନିଶ୍ଚିନ୍ତ ବନାନ୍ତୁ। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଏକଦମ ମସଲାଦାର ଖଟା ଖଟା ଦହି ଭେଣ୍ଡିର ରେସିପି ନେଇ ଆସିଛି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି। ତ ମୁଁ ଏଠି ଛୋଟ ସାଇଜ୍ର ଭେଣ୍ଡି ନେଇଛି। ଏହାର ଦୁଇ ପାଖ ସାଇଡ଼୍କୁ କାଟିନେବା। ଯଦି ଆପଣ ବଡ଼ ଭେଣ୍ଡି ନେଉଛନ୍ତି, ତ ମଝିରୁ କାଟିପାରିବେ। ଦୁଇ ପାଖ ସାଇଡ଼୍ କାଟି ସାରିବା ପରେ ମଝିରୁ ଏମିତି କାଟି ନେଇ ଭଲ ଅଛି କି ପୋକା ଅଛି ଦେଖିନେବେ। ଏମିତି ମୁଁ ସବୁତକ ଭେଣ୍ଡିକୁ କାଟିନେଲି। ଦହି ଭେଣ୍ଡି ପାଇଁ ମୁଁ ଏଠି ଗୋଟେ ଗିନାରେ ଦହି ନେଇଛି। ଦହି ଟିକେ ଖଟା ରହିଲେ ଦହି ଭେଣ୍ଡିର ଟେଷ୍ଟ ଭଲ ଆସେ। ସେଥିରେ ଏବେ ମୁଁ 1.5 ଚାମଚ ଧନିଆ ପାଉଡ଼ର ପକାଉଛି, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚରୁ ଟିକେ କମ୍ ପାନମଧୁରୀ ଗୁଣ୍ଡ। ପାନମଧୁରୀକୁ ଏଠି ଟିକେ ଭାଜି ନେଇ ଦରଦରା ଖଣ୍ଡ କରି କୁଟି ନେବେ। ତାପରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି ଆଉ ଗୋଟେ ଚାମଚ ଗରମ ମସଲା ପକାଇ ଭଲସେ ମିଶାଇ ଦେବା। ମୁଁ ଏଠି ଘର ତିଆରି ଦହି ନେଉଛି, ଆପଣ ଚାହିଁଲେ ପ୍ୟାକେଟ୍ ଦହି ବି ନେଇପାରିବେ। ଏବେ ଚାଲନ୍ତୁ ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି ଆଉ ଗୋଟେ ଇଞ୍ଚର ଅଦାକୁ ବି କାଟି ନେଇଛି। ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲସେ ଗ୍ରାଇଣ୍ଡ କରିନେବା। ତାପରେ ଗୋଟେ କଡ଼େଇରେ କିଛି ତେଲ ନେବା। ତ 5 ବଡ଼ ଚାମଚ ପାଖାପାଖି ମୁଁ ଏଠି ତେଲ ନେଇଛି। ସେଥିରେ ଆମେ ଭେଣ୍ଡିକୁ ଦେଇ ଟିକେ ଭାଜି ନେବା। ଭେଣ୍ଡିକୁ ତେଲରେ ଭାଜିଦେଲେ ଭେଣ୍ଡିର ନାଳ ଅଂଶ କଟି ଯାଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଟିକେ ସଫ୍ଟ ହେଇ ଆସିଲେ ସେଥିରେ ହାଫ୍ ଚାମଚ ଲୁଣ ପକାଇବା ଭଲ ଟେଷ୍ଟ ପାଇଁ। ତ ଭେଣ୍ଡି ଆମର ଏଠି ହେଇଗଲାଣି, ତ ଆକୁ ଆମେ ଏବେ କାଢ଼ି ନେବା। ତାପରେ ସେଇ ସେମ୍ ତେଲରେ ମୁଁ ଏଠି ଗୋଟେ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା ଦେଇ ଭାଜି ନେବା। ସେଥିରେ ଏବେ ଆମେ ଯେଉଁ ବାଟିକି ରଖିଥିଲେ ଅଦା ଆଉ ଟମାଟରର ପେଷ୍ଟ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଦେବା। ଏଠି ଲୁଣର ପରିମାଣ ଟିକେ କମ୍ ରଖିବା, କାହିଁକିନା ଆମେ ଭେଣ୍ଡିରେ ବି ଲୁଣ ପକାଇଛେ। ଏବେ ସବୁତକ ମିଶାଇ ଦେବା। ଅଦା ଆଉ ଟମାଟରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଏଠି ଆମର ଅଦା ଆଉ ଟମାଟର ଭଲସେ କଷି ହେଇ ଆସିଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କଡ଼େଇକୁ ଟିକେ ଥଣ୍ଡା କରିନେବା। କଡ଼େଇ ଥଣ୍ଡା ହେଇସାରିବା ପରେ ଆମେ ସେଥିରେ ଯେଉଁ ଦହି ପ୍ରିପେୟାର କରି ରଖିଥିଲେ, ତ ଦେଇଦେବା। ଦହି ଦେଲାବେଳେ ଏମିତି ଗୋଟେ ହାତରେ ଦହି ଦେଉଥିବେ ଆଉ ଏମିତି ଗୋଳାଉଥିବେ। ଏମିତି କଲେ ଦହି ଆମର ଛିଡ଼ିବନି। ଶେଷକୁ ଗିନାକୁ ଧୋଇ ଟିକେ ପାଣି ଦେଇଦେବା। ତାପରେ ଆମେ ଏବେ ଗ୍ୟାସ୍ ଲଗାଇବା ଆଉ ହାଇ ଫ୍ଲେମ୍ରେ ଦହିକି ଗୋଳେଇ ଗୋଳେଇ ଫୁଟେଇବା। ମନେ ରଖନ୍ତୁ, ଦହି ଫୁଟିବା ଯାଏ କଣ୍ଟିନ୍ୟୁ ଗୋଳେଇବା, ଛାଡ଼ିକି କୁଆଡ଼େ ବି ଯିବାନି। ଦହି ଫୁଟି ଆସିବା ପରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇବା ଆଉ କଭର୍ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଭେଣ୍ଡିରେ ମସଲାର ଫ୍ଲେଭର୍ ଆସିଗଲାଣି। ପୁରା ମସଲାଦାର ଆମ ଦହି ଭେଣ୍ଡି ହେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଦହିର ଗ୍ରେଭି ରଖିପାରନ୍ତି। ଯଦି ଗ୍ରେଭି ବାଲା ଦରକାର, ତ ଏଇଠୁ ଗ୍ୟାସ୍ ବନ୍ଦ କରିପାରନ୍ତି ଆଉ ଯଦି ଗ୍ରେଭି କମ୍ ଦରକାର, ଆଉ 5 ମିନିଟ୍ ଫୁଟେଇବାକୁ ଦେବା। ତ ଦେଖନ୍ତୁ, ଆମର ଏଠି ମସଲାଦାର ଖଟା ଖଟା ଦହି ଭେଣ୍ଡି ଖାଇବା ପାଇଁ ରେଡ଼ି ହୋଇଗଲା। ୟାକୁ ଆପଣମାନେ ଭାତ ବା ରୁଟି ସହିତ ଖାଇପାରିବେ, ଟେଷ୍ଟ ବହୁତ ଭଲ ଆସିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।